ଅଚଳ ନୁହେଁ କୌଣସି ବି କଏନ୍, ଛୋଟ ଟଙ୍କିକିଆ ମୁଦ୍ରା ମନ ଇଚ୍ଛା ଅଚଳ କହୁଛନ୍ତି ଲୋକେ। ଗୁଜବକୁ ଜମା ବି ବିଶ୍ୱାସ ନ କରି ସମସ୍ତ କଏନ୍ ଗ୍ରହଣ କରିବାକୁ ଆର୍ବିଆଇର ନିବେଦନ। ତେବେ ଆସନ୍ତୁ ଜାଣିବା ଏ ସମ୍ପର୍କିତ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ନା ପ୍ରାମାଣିକ ଭାବେ ଦର୍ଶାଯାଇଛି ନା ଘୋଷଣା କରାଯାଇଛି, ତଥାପି ଅଚଳ ହୋଇଯାଇଛି ଟିକି ଟଙ୍କିକିଆ ମୁଦ୍ରା। ଗୁଜବ ଯୋଗୁଁ ସଚଳ ଥାଇ ବି ଅନେକ କୁଅରେ ଏହା ଅଚଳ ହୋଇଯାଇଛି। ଅଟୋ ଭଡ଼ା ବାବଦକୁ ଟଙ୍କା ପଢ଼ାଇଲେ ଅଚଳ ଅଟୋ ଚାଳକ ଗ୍ରହଣ କରୁନାହାନ୍ତି। ମେଡିସିନ ବ୍ୟବସାୟୀ ଖୁଚୁରା ମଧ୍ୟରେ ଛୋଟ ଟଙ୍କିଆ ଫେରାଇଲେ ତାହା ନେବାକୁ ମଧ୍ୟ ଗ୍ରାହକମାନେ ଅମଙ୍ଗ ହେଉଛନ୍ତି। ଟଙ୍କିକିଆ ମୁଦ୍ରାଟେ ବଢ଼େଇ ଦେଲେ ନେବା ଲୋକ କହୁଛି ଜାଣିନ ନା କ'ଣ ଆଉ ଚଳୁନି। ଏପରି ଶୁଣିବା ପରେ ମଧ୍ୟ ଟଙ୍କିକିଆ ବୋଲି ହେୟଜ୍ଞାନ କରି ଅନେକ ବ୍ୟକ୍ତି ଯୁକ୍ତି ନ କରି ଲେଉଠି ଆସୁଛନ୍ତି। ଯଦି ବା କେବେ କେହି ଯୁକ୍ତି କରୁଛି ତେବେ ସେଇ ଟଙ୍କିକିଆ ପାଇବା ଲୋକଟି କହୁଛି ଏ ଟଙ୍କିକିଆଟି ତମେ ରଖିଦିଅ, ଏହା ଆମେ କହୁନୁ। କଥା ଛଳରେ ଏପରି ଅପମାନିତ ହୋଇ ସ୍ୱୀକାର କରିଛନ୍ତି ନିଜେ ଅଟୋରେ ଆସୁଥିବା ଶିକ୍ଷକ ରମାକାନ୍ତ ପ୍ରଧାନ। ଏକଥା ନୁହେଁ ବିଲକୁଲ ଚଳୁନାହିଁ, ମାତ୍ର ଅଧିକାଂଶ ବ୍ୟବସାୟୀ ଓ ଗ୍ରାହକ ମଧ୍ୟ ଏ ଛୋଟ ଟଙ୍କିକିଆ ଅଚଳ ବୋଲି ଧରି ନେଇଛନ୍ତି। ବିଶେଷ କରି ପାନ ଦୋକାନ, ପରିବା ବ୍ୟବସାୟୀ, ମେଡିସିନ ଷ୍ଟୋରରେ ଖୁଚୁରା କାରବାର ଅଧିକ ହେଉଥିଲେ ହେଁ ଛୋଟ ଟଙ୍କିକିଆ ଗ୍ରହଣ କରାଯାଉନାହିଁ। ଟଙ୍କାଟିଏ ହୋଇଥିବାରୁ କଥାକୁ ଗୁରୁତ୍ୱର ସହ ନିଆଯାଉନି, ମାତ୍ର ଗୁଜବ ଯୋଗୁଁ ବହୁ ବ୍ୟବସାୟୀ ଗ୍ରାହକମାନେ ସମସ୍ୟାରେ ପଡ଼ୁଛନ୍ତି। ଭିକାରୀମାନେ ଏ କଥା ଗୁଜବର ଏମିତି ଶିକାର ହେଉଛନ୍ତି ଯେ ସେମାନେ ଏ ଛୋଟ ଟଙ୍କିକିଆ ଦେଲେ ମାତ୍ର ଫେରାଇ ଦେଉଛନ୍ତି। ଏନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଧିକାରୀ କହିଛନ୍ତି ବିଭିନ୍ନ ସମୟରେ ସେହି ଏକ ମୂଲ୍ୟର ଭିନ୍ନ ଭିନ୍ନ ଡିଜାଇନ୍ ମୁଦ୍ରା ପ୍ରଚଳିତ ହୋଇଥାଏ, ଏହା ଅଚଳ ବୋଲି ଘୋଷିତ ହୋଇନାହିଁ, ମାତ୍ର କିଛି ବ୍ୟକ୍ତିଙ୍କ ଗୁଜବ ଯୋଗୁଁ ଏପରି ସମସ୍ୟା ସୃଷ୍ଟି ହୁଏ। ଏହି ମୁଦ୍ରା ଯେକୌଣସି ବ୍ୟକ୍ତି ଦେଇପାରିବ ଓ ନେଇପାରିବ। ଯଦି ଅଚଳ ବୋଲି କହି କେହି ଏ ଟଙ୍କାକୁ ଫେରାଇବାକୁ ଚାହୁଁଥିବ ତେବେ ଏନେଇ ଆଇନର ଆଶ୍ରୟ ନେଇ ହେବ ବୋଲି ସେ କହିଛନ୍ତି। ଏପରିକି ଏ ବାବଦରେ ଜଣେ କନଜ୍ୟୁମର କୋର୍ଟର ମଧ୍ୟ ଆଶ୍ରୟ ନେଇପାରିବ ବୋଲି ସେ କହିଛନ୍ତି। ଏ ଗୁଜବର ପ୍ରଭାବ ସାରା ଓଡ଼ିଶାର ଗ୍ରାମୀଣ ଓ ସହରାଞ୍ଚଳରେ ଏହି ଟଙ୍କିକିଆ ଅଚଳ ଗୁଜବ ବ୍ୟାପିଛି, ଫଳରେ ଅନେକ ଧରିଲେଣି ଯେ ଏହି ମୁଦ୍ରା ଅଚଳ ହୋଇଯାଇଛି। ମାତ୍ର ଅନେକ ଜାଣି ରଖିବା ଆବଶ୍ୟକ ଯେ ଏହା ଗ୍ରହଣ ନ କରିବା ଭାରତୀୟ ମୁଦ୍ରାକୁ ଅପମାନ କରିବା ସଙ୍ଗେ ସମାନ। ଯଦି ଏହାକୁ କୌଣସି ବ୍ୟାଙ୍କ ଗ୍ରହଣ ନ କରେ ତେବେ ସମ୍ପୃକ୍ତ ବ୍ୟାଙ୍କର ପ୍ରବନ୍ଧକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେବଳ ଟଙ୍କିକିଆ ନୁହେଁ, ବେଳେବେଳେ ଦଶ ଟଙ୍କିଆ ଲେଖାଥିବା ସ୍ଥାନରେ ଅଶୋକ ସ୍ତମ୍ଭ ନଥିବା ଦଶ ଟଙ୍କିଆ ମୁଦ୍ରାକୁ ବି ଅନେକ ଅଚଳ କହି ଫେରାଇ ଦେଉଛନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ଗୁଜବ ଅଟେ। ଯଦି ଆପଣଙ୍କୁ କେହି ବି ଟଙ୍କିକିଆ ଅଚଳ ବୋଲି କହୁଛି ଏବଂ ଏହାକୁ ଗ୍ରହଣ କରୁନାହିଁ ତେବେ ଆପଣ ଆଇନର ଆଶ୍ରୟ ମଧ୍ୟ ନେଇପାରିବେ, ଏହା ସବୁଠାରୁ ବଡ଼ ଖବର। ତେବେ ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରନ୍ତୁ, ଯେମିତିକି ଏହି ଗୁଜବର ଶିକାର ଲୋକମାନେ ନ ହୁଅନ୍ତୁ ଏବଂ ଟଙ୍କିକିଆକୁ ଅଚଳ କହୁଥିବା ଲୋକେ ଏହି ଖବରଟିକୁ ନିଶ୍ଚିନ୍ତ ଦେଖନ୍ତୁ। ତେଣୁକରି ନିଶ୍ଚିନ୍ତ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ଯାଏ ମୁଁ ରହିଲି, ନମସ୍କାର।